ଦର୍ଶକ ବନ୍ଧୁ, ଯାହାର ଭୋଗ ବଡ଼ ଭୋଗ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ଦେଉଳ ବଡ଼ ଦେଉଳ, ସିଏ ଆମ ବଡ଼ ଠାକୁର ଜଗନ୍ନାଥ। ବରଷକରେ ଥରେ ଭକ୍ତକୁ ଦର୍ଶନ ଦେବା ପାଇଁ ସେ ପଦାକୁ ଆସନ୍ତି, ତାହା ପୁଣି ବଡ଼ ରଥରେ ବସି। ଦର୍ଶକ ବନ୍ଧୁ, ରଥ ଉପରେ ଦର୍ଶନ ଦେଉଥିବା ଠାକୁର ଯଦି ବାଉଁଶ ଲଦା ହୋଇଥିବା ଗାଡ଼ିରେ ଯାଆନ୍ତି, କେତେ ବ୍ୟଥିତ କରୁନଥିବ ଏ ଦୃଶ୍ୟ? ହଁ ଦର୍ଶକ ବନ୍ଧୁ, ଆମ ମାନସିକତା କୋଉ ସ୍ତରକୁ ପଳେଇ ଯାଇଛି, ଆମ ବିବେକର ଭାବନା କ'ଣ ହେଇଯାଇଛି, ଆମ ମଣିଷ ପଣିଆଟା ସତରେ ଯେମିତି ମରିଯାଇଛି। କାହିଁକି ନା ଇଏ ହେଉଛି 60 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ଗୋଟିଏ ଟେଣ୍ଟ ହାଉସ୍ର ଗାଡ଼ି ବାଲେଶ୍ୱରରୁ ପଶ୍ଚିମବଙ୍ଗ ଯାଉଛି। କୌଣସି ଏକ ବଡ଼ କାର୍ଯ୍ୟ ନିହାତି ଭାବରେ ହେବ ଏବଂ କାର୍ଯ୍ୟ ଆରମ୍ଭରେ ଏଇ ଜଗନ୍ନାଥଙ୍କୁ ପୂଜା କରି ସେହି କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ଜଗନ୍ନାଥଙ୍କୁ ନେବାର ତରିକା ଟିକେ ଭଲ କରି ଦେଖି ନିଅନ୍ତୁ। ଇଏ ହେଉଛି ପ୍ରତି ଓଡ଼ିଆର ଭାବାବେଗର କଥା। କିନ୍ତୁ ଗାଡ଼ି ଉପରେ ଯେଉଁଭଳି ଭାବରେ ଜଗତର ନାଥଙ୍କୁ ଜଗନ୍ନାଥଙ୍କୁ ନିଆଯାଉଛି, ସତରେ ଏହାଠାରୁ ଆଉ କିଛି ଦୁର୍ଭାଗ୍ୟ ନ ହୋଇପାରେ। ଆଉ ଏ ଭିଡ଼ିଓ ଯେତେବେଳେ ଖୁବ୍ ଜୋରରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଲା, ଠିକ୍ ସେତିକି ବେଳେ ସାମ୍ନାକୁ ଆସିଲେ ଟେଣ୍ଟ ହାଉସ୍ର ମାଲିକ। ଜଗନ୍ନାଥ ମନ୍ଦିରରେ ଅଧିଆ ପଡ଼ିଲେ, କାନ ଧରିଲେ, ଭୁଲ ମାଗିଲେ। କାଲି ଯେଉଁ ଘଟଣାଟା ଘଟିଯାଇଛି, ଯେଉଁ ମହାପ୍ରଭୁଙ୍କୁ ଯେଉଁ ଅପମାନିତ ଘଟଣାଟା ଘଟିଯାଇଛି, ସେଟା ମୋର ଅନୁପସ୍ଥିତି, ମୁଁ ଆଉଟ୍ ଅଫ୍ ଷ୍ଟେସନରେ ଥିଲି। ମୋର ୱାର୍କର୍ସ ମାନେ ମୋ ଅଜ୍ଞାତ ସାରରେ ସେମାନେ ଏତେ ବଡ଼ ଗୋଟେ ଭୁଲ ନିଷ୍ପତ୍ତି ନେଇନେଲେ, ଯାହାକି ଆଜି ତାଙ୍କ ପାଇଁ ମୁଁ ଆଜି ସମସ୍ତଙ୍କ ପାଖରେ ଦୋଷାରୋପ ଏବଂ ମାଲିକ ହିସାବରେ ମୁଁ ଯେଉଁ ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ମନରେ ଯେଉଁ କଷ୍ଟ ହୋଇଛି, ସେଇ କଷ୍ଟକୁ ଦୂର କରିବା ପାଇଁ ମୁଁ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି ଯେ ମୋତେ ସମସ୍ତେ କ୍ଷମା କରନ୍ତୁ। ମୁଁ ଅଜ୍ଞାତ ସାରରେ ଏତେ ବଡ଼ ଭୁଲ କାମଟି ହୋଇଯାଇଛି। ମୁଁ ହେଉଛି ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଧାର୍ମିକ ଜଣେ ମାନବ ଏବଂ ଏଭଳି ଭୁଲ କୌଣସି ଦିନ ହେବ ନାହିଁ ବୋଲି ମୁଁ ପ୍ରତିଜ୍ଞା କରୁଛି। ମୋ ଅଜ୍ଞାତରେ ଏମିତି ହୋଇଛି ଆଜ୍ଞା, ମୋ ଜୀବନ ଥିଲା ପର୍ଯ୍ୟନ୍ତ ଏମିତି ଭୁଲ ଆଉ କେବେ ବି ହେବନି ବୋଲି ଜଗତର ନାଥ ଜଗନ୍ନାଥଙ୍କ ପାଖରେ କ୍ଷମା ପ୍ରାର୍ଥନା କଲେ। ଦର୍ଶକ ବନ୍ଧୁ, ଟେଣ୍ଟ ହାଉସ୍ ମାଲିକଙ୍କ ଜାଣତରେ ଏମିତି କାଣ୍ଡ ହୋଇଛି ନା ଅଜାଣତରେ ଏମିତି କିଛି ଘଟଣା ଘଟିଯାଇଛି ଯାହାକୁ ସେ ଜାଣିନାହାନ୍ତି, ତେବେ ଏସବୁ ଯାହା ବି ହେଉନା କାହିଁକି, ଶେଷରେ ଟେଣ୍ଟ ହାଉସ୍ର ମାଲିକ ଏବଂ ତାଙ୍କ କର୍ମଚାରୀମାନେ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ପହଞ୍ଚି ନିଜ ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି। Bureau report, Odisha Bhaskar.